ଜିଲ୍ଲା ହାଲଚାଲ ଆଜି ରହିଛି ଭଦ୍ରକ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଭଦ୍ରକ ସମ୍ବାଦଦାତା ଅଶୋକ କୁମାର ନାୟକ ଏବଂ ଉପସ୍ଥାପନାରେ ମୁଁ ନୀନା ସାହୁ। 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଏବଂ 2047 ମସିହା ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ପୂରଣ ହେବା ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଚରମ୍ପାଠାରେ ଜିଲ୍ଲାସ୍ତରୀୟ ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସମେତ ବ୍ୟାଙ୍କ ଅଧିକାରୀ, ଅର୍ଥନୀତିଜ୍ଞ, ଶିକ୍ଷାବିତ୍, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସ୍ତମ୍ଭକାର ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଅର୍ଥର ସଠିକ୍ ବିନିଯୋଗ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଓ ଜଳସେଚନର ବିକାଶ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି, ଜିଲ୍ଲାର ବିଭିନ୍ନ ବ୍ୟକ୍ତି ବିଶେଷ ମାନଙ୍କୁ ନେଇକରି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଅର୍ଜନ କରିଛନ୍ତି, ଯେମିତି ଆପଣ ସୋସିଆଲ ସାଇଣ୍ଟିଷ୍ଟ କଥା କହନ୍ତୁ, ଯେମିତି ଏଜୁକେସନିଷ୍ଟ ମାନଙ୍କ କଥା କହନ୍ତୁ, ଯେମିତି ଟ୍ରେଡ୍ ଆଣ୍ଡ ବିଜନେସ୍ ସେ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ମାନଙ୍କ କଥା କୁହନ୍ତୁ, ସିଭିଲ ସୋସାଇଟିକୁ ରିପ୍ରେଜେଣ୍ଟ କରୁଥିବା ବ୍ୟକ୍ତି ବିଶେଷ ମାନଙ୍କୁ ନେଇକରି, ତ ଏଇଭଳି ଆମେ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ମାନଙ୍କୁ ନେଇକରି ଆମେ ଗୋଟେ ଚିନ୍ତନ ଶିବିର ଆୟୋଜନ କରିଥିଲୁ। ଏବଂ ସେଦିନ ଏଇ ଯେଉଁ ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ବର୍ଗରୁ ସେମାନେ ଆସିଥିଲେ ଆମ ଜିଲ୍ଲାର, ସେମାନେ ଜିଲ୍ଲାକୁ କିଭଳି ଭାବରେ 2036 ସୁଦ୍ଧା ଦେଖିବାକୁ ଚାହୁଁଛନ୍ତି ତାହାର ଗୋଟେ ରୂପରେଖ ସେମାନେ ତିଆରି କରିଥିଲେ। ସେମାନେ ନିଜ ନିଜ ଭିତରେ ଗୋଟେ ମାନସ ମନ୍ଥନ କରିଥିଲେ ଏବଂ ଗୋଟେ କାର୍ଯ୍ୟ ଖସଡ଼ା କରିଥିଲେ ଯେ 2036 ସୁଦ୍ଧା ସେମାନେ ଭଦ୍ରକ ଜିଲ୍ଲାକୁ ଯେଉଁ ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି ତା ପାଇଁ କ'ଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବା ଦରକାର ସରକାରଙ୍କ ଦ୍ୱାରା ଏବଂ ସରକାରୀ କଳରେ ଯେଉଁମାନେ ଅଛନ୍ତି, ଯେମିତି ବିଧାୟକମାନେ କଥା କୁହନ୍ତୁ, ଯେମିତି ପାର୍ଲାମେଣ୍ଟେରିଆନ୍ସ ମାନଙ୍କ କଥା କୁହନ୍ତୁ, ନିର୍ବାଚିତ ବିଭିନ୍ନ ପ୍ରକାର PRI members ମାନଙ୍କ କଥା କୁହନ୍ତୁ, ତ ସେମାନେ ଚାହୁଁଥିଲେ ଯେ କିଭଳି ଭାବରେ ସେମାନଙ୍କର କ'ଣ କ'ଣ ଭୂମିକା ରହିବା ଦରକାର ଯାହାଫଳରେ କି ଯେଉଁ ସ୍ୱପ୍ନଟା ରହିଛି ସେ ସ୍ୱପ୍ନଟା ସାକାର ହୋଇପାରିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ପୁରୀରେ ମହାସମାରୋହରେ ପାଳିତ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି। ଜିଲ୍ଲାର ହରିବୋଲ କ୍ଷେତ୍ର ଭାବେ ପରିଚିତ କେଶପୁର ଗ୍ରାମରେ ଥିବା ତିନି ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥରେ ଏବଂ ଗବସାହି ଗ୍ରାମରେ ଥିବା ଜଗନ୍ନାଥଙ୍କ ରଥରେ ଭଦ୍ରକ ଜିଲ୍ଲାପାଳ ଛେରା ପହଁରା କରିଥିବା ବେଳେ ଜିଲ୍ଲାର ତିହିଡ଼ି ବ୍ଲକ ନୂଆନନ୍ଦ ଗ୍ରାମରେ ମହାପ୍ରଭୁଙ୍କ ରଥରେ ଭଦ୍ରକର ଉପଜିଲ୍ଲାପାଳ କାର୍ତ୍ତିକନାଥ ମଣ୍ଡଳ ଛେରା ପହଁରା କରିଥିଲେ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ତାଳପଦା ଗ୍ରାମର ବରପୁତ୍ର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ବନ୍ତ ବ୍ଲକ ଆଗରପଡ଼ା ଗ୍ରାମର ବରପୁତ୍ର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଗ୍ରାମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଆଭାସୀ ଜରିଆରେ ଐତିହ୍ୟ ଗ୍ରାମ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଆଗରପଡ଼ାରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇଥିବା ବେଳେ ତିହିଡ଼ି ତାଳପଡ଼ା ଗ୍ରାମରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦୁ ସାମଲ, ବିଜେପି ମଣ୍ଡଳ ସଭାପତି ସରୋଜ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ଯୋଗ ଦିବସ ଭଦ୍ରକ ଜିଲ୍ଲା ପ୍ରଶାସନ, NCC, Prajapita Brahma Kumari ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ପତଞ୍ଜଳି ଯୋଗ ସମିତି, ବିଜେପି ଏବଂ ବହୁ ସାମାଜିକ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଯାଇଛି। ଭଦ୍ରକର ବାଗୁରାଇ ଇଣ୍ଡୋର ଷ୍ଟାଡିୟମ ପରିସରରେ ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ, ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନର କର୍ମକର୍ତ୍ତା, ଜନସାଧାରଣ ଯୋଗଦେଇ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ଉପରେ ଗୁରୁତ୍ୱ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଦ୍ରକ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ଜିଲ୍ଲାର ରମ୍ଭିଲା ପଞ୍ଚାୟତ ବଳିଆପଦା ନିକଟରେ ମୁଖ୍ୟମନ୍ତ୍ରୀ ଏକ ଜନସଭାରେ ଯୋଗଦେଇ 274 କୋଟି ଟଙ୍କାର 13ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ସଭାରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, କୃଷି ଓ ଜଳସେଚନ ପ୍ରତି ରାଜ୍ୟ ଏବଂ କେନ୍ଦ୍ର ସରକାର ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛନ୍ତି। ସମାରୋହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଅଶୋକ ଦାସ ଓ ପଦ୍ମଲୋଚନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିକଶିତ ଭାରତର 11 ବର୍ଷର ସେବା, ସୁଶାସନ, ଗରିବ କଲ୍ୟାଣ ଏବଂ ରାଜ୍ୟ ସରକାରଙ୍କ ଏକ ବର୍ଷର କାର୍ଯ୍ୟପୂରଣ ଅବସରରେ ଭଦ୍ରକ ଶହୀଦ ସ୍ମୃତି ଭବନ ଟାଉନ୍ ହଲ୍ଠାରେ ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାର ପ୍ରଦର୍ଶନୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ବଲାଙ୍ଗୀର ଜିଲ୍ଲା ସମ୍ପର୍କରେ।